ଆପଣଙ୍କୁ ପରିଚୟ ଦିଅନ୍ତୁ। ମୁଁ ଚନ୍ଦ୍ରମଣି ପଣ୍ଡିତ, ଭାରତୀୟ ଜନତା ପାର୍ଟିର ଜଣେ ପୁରାତନ କାର୍ଯ୍ୟକର୍ତ୍ତା। ଆଜ୍ଞା, ଆପଣମାନେ ଆସିଥିଲେ ସେଦିନ, ପୁଣି ଆପଣଙ୍କର ଆନ୍ଦୋଳନ ଜୋରସୋର ଥିଲା। ଆଜି ପୁଣି ଆସିଛନ୍ତି ଧର୍ମଶାଳାରୁ। ଆଜି କ'ଣ ଉଦ୍ଦେଶ୍ୟ ଅଛି? ଟିକେଟ୍ ଆଜି ଆପଣ ଉଦ୍ଦେଶ୍ୟ ଅଛି ଆମର ପାଇଛନ୍ତି? ଏଇଆ, ଆମକୁ ଆମର ରାଜ୍ୟ ସଭାପତି ମନମୋହନ ସାମଲଜୀ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ଭାଇ ଆମକୁ ସେଦିନ କାର୍ଯ୍ୟକର୍ତ୍ତା ହିସାବରେ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଦଳ ଆପଣମାନଙ୍କ ପାଇଁ ଏବଂ ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଦଳ ବିଚାର କରୁଛି, ଆପଣମାନେ ଯାଆନ୍ତୁ। ଯେହେତୁ ଇଏ ରାଷ୍ଟ୍ରୀୟ ଦଳ, ଆର ପ୍ରକ୍ରିୟାରେ ଟିକେ ବିଳମ୍ବ ହୋଇପାରେ, ତେଣୁକରି ତୁମେ 3-4 ଦିନ ଭିତରେ ଆମେ ତୁମକୁ କ'ଣ ଖବର ଏବଂ କ'ଣ କେମିତି ହେବ ଆମେ ଜଣାଇବୁ। ଯେହେତୁ ପାର୍ଟି ଆଜି ପର୍ଯ୍ୟନ୍ତ ଆମକୁ କିଛି ଜଣାଇଲା ନାହିଁ, ବର୍ତ୍ତମାନ ଭାବାବେଗରେ ବୁଡ଼ି ଯାଇଛି ଆପଣମାନଙ୍କୁ ଧର୍ମଶାଳା। କ'ଣ ପ୍ରତିଶ୍ରୁତି ଦେଇକି ଆପଣମାନଙ୍କୁ ପ୍ରତିଶ୍ରୁତି ଆମକୁ ପଠାଯାଇଥିଲା? ଏଇଆ ଦିଆଯାଇଥିଲା ଯେ ବିଚାର ପୁନର୍ବିଚାର କରାଯିବ ଧର୍ମଶାଳା ପାଇଁ। କାହିଁକି ନା ଧର୍ମଶାଳାରେ ଗୋଟେ ହିମାଂଶୁ ଶେଖର ସାହୁଙ୍କ ପାଇଁ ଧର୍ମଶାଳାରେ ଗୋଟେ ସ୍ୱତନ୍ତ୍ର ଭାବାବେଗ ସୃଷ୍ଟି ହେଇଛି, ଗୋଟେ ଐତିହାସିକ ଭାବଧାରା ସୃଷ୍ଟି ହେଇଛି। ଏମିତି ଗୋଟେ କୌଣସି ପରିବାର ନାହିଁ, କୌଣସି ଘର ନାହିଁ, ଯେଉଁଠିକି ହିମାଂଶୁ ଶେଖର ସାହୁ କଥା ଲୋକ ଚର୍ଚ୍ଚାକୁ ନ ଆଣୁଛନ୍ତି। ତେଣୁକରି ଯେଉଁ ଏଥିପାଇଁ ଟାଇମ୍ ଦେଇଥିଲେ, ସେଇ ଟାଇମ୍ ଭିତରେ କିଛି ଆପଣଙ୍କୁ ଡକେଇଲେ? ନାଇଁ, ଆମକୁ ତ ଡାକି ନଥିଲେ। ଆମ ନେତାଙ୍କ ସହିତ ନିଶ୍ଚିନ୍ତ ଭାବରେ ପରାମର୍ଶ କରିଥିବେ। କିନ୍ତୁ ଆମେ ଯେତେବେଳେ ଦେଖିଲୁ, ଆମେ ଏଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମେ କିଛି ଜାଣିପାରୁନାହୁଁ। ତେଣୁକରି ପୁଣି ଆମର ପାର୍ଟିର ମୁଖ୍ୟାଳୟ, ପାର୍ଟି ମୁଖ୍ୟାଳୟକୁ ଆସିଲୁ। ଆମର ଯେଉଁଟା ଆମର ମୂଳ ଘର, ଆମେ ସେଠାକୁ ଆସିଲୁ। ଆମ ମୁରବୀମାନଙ୍କୁ ପଚାରିବୁ। ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଆମକୁ ଏଠି ନ୍ୟାୟ ମିଳିବ ଏବଂ ଭାରତୀୟ ଜନତା ପାର୍ଟି କୁ ଏଠି ହିମାଂଶୁ ଶେଖର ସାହୁଙ୍କୁ ଟିକେଟ୍ ମିଳିବ। ଆଜି ବାଇକ୍ ରାଲି କରି ସବୁ ଆସିଥିଲେ, କେତେ ଜଣ ଆସିଥିଲେ? ଏଇଟା ରାଲି ନୁହେଁ ମ୍ୟାଡ଼ାମ୍, ଏଇଟା ହେଉଛି ଲୋକଙ୍କର ଭାବାବେଗ। ହିମାଂଶୁ ଶେଖର ସାହୁଙ୍କ ପ୍ରତି ଭଲ ପାଇବାର ଏଇଟା ଗୋଟେ ପ୍ରତୀକ ଏଇଟା। ତା ନହେଲେ 100 କିଲୋମିଟର ଦୂରରୁ ଏଠି ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବାଇକ୍ ଧରି ଆସୁଛନ୍ତି। ୟାକୁ ରାଲି କୁହାଯାଏ ନା। ଏ ତ ଆଶ୍ଚର୍ଯ୍ୟ ହେଇଛି ଧର୍ମଶାଳାରେ। ନିଶ୍ଚିନ୍ତ ଭାବରେ ଆମେ ଆଶା କରୁଛୁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଆମ ରାଜ୍ୟ ସଭାପତି ମନମୋହନ ସାମଲଜୀ ଏବଂ ଆମର ସଂଗଠନ ମହାମନ୍ତ୍ରୀ ମାନସ ଭାଇ ଆମ ପାଇଁ ସୁବିଚାର କରିବେ। ଧର୍ମଶାଳାରେ ନରେନ୍ଦ୍ର ମୋଦିଙ୍କର ପୂର୍ବୋଦୟର ଯେଉଁ ସୂର୍ଯ୍ୟ ଉଦୟର ପ୍ରଥମ ସୂର୍ଯ୍ୟ କିରଣ ଧର୍ମଶାଳାରେ ପଡ଼ିବ ଏବଂ ହିମାଂଶୁ ଶେଖର ସାହୁ ବହୁ ବ୍ୟବଧାନରେ ବିଜୟଶ୍ରୀ ଲାଭ କରିବା ପରେ ଆମ ଅଫିସରେ ଆମେ ତାକୁ ଆଣି ଉପହାର ପ୍ରଦାନ କରିବୁ। ଏଇଠି ହିଁ ଧର୍ମଶାଳାରେ ପ୍ରଥମ ସୂର୍ଯ୍ୟ କିରଣ ପଡ଼ିଲା ଏବଂ ହିମାଂଶୁ ଶେଖର ସାହୁଙ୍କର ବିଫଳ ବିଜୟ ହେଲା। ଏହା ହିଁ ଆମର ଭାବନା। ଆମେ ନିଶ୍ଚିନ୍ତ ଆଶା କରୁଛୁ ପାର୍ଟି ଆମ ପାଇଁ ସୁବିଚାର କରିବ। କେତେ ଲୋକ ଆସିଛନ୍ତି ଆଜି? ଆମେ 5000ରୁ ଅଧିକ ଲୋକ ଆସିଛୁ। ସମସ୍ତେ ବାଇକ୍ରେ ଆସିଛୁ। ଆଜ୍ଞା, ଆଜି ଯେଉଁ ବାଇକ୍ରେ ଆସିଛନ୍ତି, ଆପଣ କେତେ ଆଶା ରଖିଛନ୍ତି ଆଜି ସୁନିଶ୍ଚିତ ଆପଣ ଟିକେଟ୍? ଆମେ ତ 5000 ଲୋକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଆମ ଦଳ ଉପରେ କ'ଣ ଆମର ଭରସା ନାହିଁ? ଆମ ଦଳ ଆମକୁ କ'ଣ ନ୍ୟାୟ ଦେବନି? ଆମେ କାହିଁକି ଭରସା ନ କରିବୁ? ଇଏ ରାଷ୍ଟ୍ରୀୟ ଦଳ, ଇଏ ବିଶ୍ୱର ସବୁଠାରୁ ବଡ଼ ଦଳ, ଯାହାର ନେତା ହେଉଛନ୍ତି ବିଶ୍ୱ ନେତା। ଇଏ ତ ଛୋଟ କଥା ନୁହେଁ। ତେଣୁକରି ଆମେ କାହିଁକି ବିଶ୍ୱାସ ହରାଇବୁ? ଆମେ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଛୁ। ଆମେ ଜାଣିଛୁ ନିଶ୍ଚିନ୍ତ ନ୍ୟାୟ ହେବ। ଆଜ୍ଞା, ଧନ୍ୟବାଦ। ଆଜ୍ଞା।